କୋଉଠି ଯାଉଛ? ନାହାନ୍ତି ସେ ବା ନାହାନ୍ତି ନନା ନାହାନ୍ତି। ତାହେଲେ ମୋର କଥା ଥିଲା କାମ ଥିଲା କି କାମ ଥିଲା? ଖତଟା ଆଣିବ ବର୍ଷା ହେଲା ବିଲ ଲାଗିବ ନାଇଁ କଥା ଗହିର ବିଲ ଲାଗିବ ଗରିବ ଲାଗିବ ଯେ ସେ ନାହାନ୍ତି ସେ ଥିଲେ ହୁଁ ଥିଲେ ସିନା ସେ ନାହାନ୍ତି। କୁଆଡେ ଯାଇଛନ୍ତି କହିଲୁ ତୁ? କେଜାଣି ଫୋନ ଲଗେଇଲୁ ଲଗା ଆଜିକି କିରେ ମୁନୁ ବେଳ କତି ଲଗଉନୁ ତୁ ଅନଉଛୁ କଣ ମାଙ୍ଗୁ ଭାଇ ନୁହେଁ ମାଛ ଦିଟା ଧରିକି ଦଉନା। ମାଛ ଖାଲି ମାଛ ଏଇନା ହଉନି ନା କଣ? ଲାଉଡ ସ୍ପିକର ଦେଇଛୁ ନା ନା ତୁ ଗୋଟା କଥା କର ହଁ ରହିଥା ହଁ ଗୋଟା କଥା କର ମୁନୁ ବେଳ ପାଖକୁ ଲଗେଇଲୁ କଲ ମୁଁ କଥା ହେବି ଲଗଉଛି ରହିଥା। ଲଗଉନୁ କଣ ହେଇଛି କହୁନା? ସେ ପଇସା ଦେଇଛନ୍ତି ହୁଁ ଖତ ଯାଇକି ଲୋଡ କରି ଆଣିବି ମୁଁ ଯିବେ ଆଉ। କଥା ହେଇଗଲେ ହୁଁ ଜାଣିପାରିବୁ ଆଉ ଗୋଟେ କଥା ଦେଖେ ହୁଁ କୋଉଦିନ ଆଇଲୁ ବେଟ ହେଇ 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 ପୁଣି ଗୋଟା ଗୋଡ ବିନ୍ଧୁଛି କି?